Hi guys, this is Soumya. ନମସ୍କାର, ଜୟ ଜଗନ୍ନାଥ। ଆଉ 2 ଦିନ ପରେ ଗୁରୁ ଦିବସ, ମାନେ ସେପ୍ଟେମ୍ବର 5। ମୋର କାହିଁ ମନେ ପଡ଼େ ଆଜି ମୋ ସମୟରେ ଗୁରୁ ଦିବସ, ଆମ ସମୟରେ ଗୁରୁ ଦିବସ, ପାଖାପାଖି 15 ବର୍ଷ ତଳର କଥା ମନେ ପଡ଼ିଯାଉଛି। 7-8 ଦିନ ପୂର୍ବରୁ ଆମ କ୍ଲାସ୍ର ମନିଟର ସମସ୍ତଙ୍କ ଠାରୁ 50 ପଇସା କିମ୍ବା ଟଙ୍କାଟିଏ କଲେକ୍ସନ୍ କରେ। କ'ଣ ପାଇଁ ନା ଗୁରୁ ଦିବସ ଆଗକୁ ଆସୁଛି। କାହାକୁ ବାଧ୍ୟ କରାଯାଏନି। ଯିଏ ଯାହା ହିସାବରେ, ଯାହା କ୍ଷମତା ହିସାବରେ 50 ପଇସା, 25 ପଇସା, 10 ପଇସା ବା ଟଙ୍କାଟେ ଦିଅନ୍ତି। 2-3 ଦିନ ପୂର୍ବରୁ ସେପ୍ଟେମ୍ବର 5 ଗୁରୁ ଦିବସର ଗୋଟେ ବଡ଼ ମିଟିଂଟେ ହୁଏ ଅଷ୍ଟମ, ନବମ, ଦଶମ କ୍ଲାସ୍ରେ। ସେଥିରେ ପୁଣି ସାର୍ମାନଙ୍କର ଅନୁପସ୍ଥିତି ଥାଏ, କାହିଁକି ନା ସେଇଟା ପିଲାମାନଙ୍କର ମିଟିଂ ଯେ ଗୁରୁ ଦିବସରେ ଆମେ ସବୁ କ'ଣ କ'ଣ କରିବା, କେତେ ପଇସା ଆଦାୟ ହେଇଛି, କେତେ ପଇସା କଲେକ୍ସନ୍ ହେଇଛି, ପଇସାରେ କ'ଣ ଆଣି ସାର୍ଙ୍କୁ ଦେବା, ଗିଫ୍ଟ କ'ଣ ଆଣିବା ସାର୍ଙ୍କୁ ଦେବା, ଖିଆପିଆରେ କ'ଣ ରହିବ, ସେସବୁ ଚିନ୍ତା କରାଯାଏ। ସବୁ ଅଷ୍ଟମ, ନବମ, ଦଶମ କ୍ଲାସ୍ର ମନିଟରମାନେ ଯେଝା ପିଲାଙ୍କର କଲେକ୍ସନ୍ କରିଥିବା ପଇସା ଆଣି ଗୋଟେ ଜାଗାରେ ରଖନ୍ତି। କାହାକୁ ବାଧ୍ୟ ନଥାଏ। ଯିଏ ଯାହା କ୍ଷମତା ହିସାବରେ ପଇସାଟି ଆଣିକି ଦେଇଥାଏ। କଲେକ୍ସନ୍ ସରିବା ପରେ ଚିନ୍ତା କରାଯାଏ, ଆମେ ସାର୍ଙ୍କୁ କ'ଣ ଦେବା। ସାର୍ଙ୍କୁ ଆମେ ବସି ଗୋଟେ ଜାଗାରେ ନିଷ୍ପତ୍ତି ନେଉ ଯେ କ'ଣ ଦେବୁ। ସେତେବେଳେ ରେନୋଲ୍ଡ ପେନ୍, ଫ୍ଲୋରା ପେନ୍, ରୋଟୋମ୍ୟାକ୍ସର ପେନ୍ ଦିଆଯାଏ। ଆଉ ତା ବାଦେ ଖିଆପିଆରେ ବିସ୍କୁଟ୍ ଥାଏ, ମିକ୍ସଚର୍ ଥାଏ। ଯଦି ବେଶୀ ପଇସା କଲେକ୍ସନ୍ ହେଇଥାଏ, ମିଠା ବି ଥାଏ। ଆଉ ହଁ ଆଜ୍ଞା, ସେତେବେଳେ ସମସ୍ତଙ୍କୁ କିଛି ନା କିଛି କାମ ଦିଆଯାଇଥାଏ। କି କାମ ନା ତୋ ବାଡ଼ିରେ ଟଗର ଗଛ ଅଛି, ଟଗର ଫୁଲ ଆଣିବୁ। ତୋ ବାଡ଼ିରେ ମନ୍ଦାର ଫୁଲ ଅଛି, ମନ୍ଦାର ଫୁଲ ଆଣିବୁ। ତୁ ଚନ୍ଦନ ପେଡ଼ି ଆଣିବୁ, ଆଉ ତୁ ପିତ୍ତଳ ଥାଳିଟା ଆଣିବୁ, ତୁ ଦୀପଟା ଆଣିବୁ, ତୁ ଦିଆସିଲିଟା ଆଣିବୁ। ଏମିତି ସବୁ ନିଷ୍ପତ୍ତି ନିଆଯାଏ। ଯେଝାକୁ ଯାହା କାମ ଦିଆଯାଏ। ସକାଳ ପାଇଲେ ଗୁରୁ ଦିବସ ଆସେ। ସବୁ ପିଲା ଏକାଠି ହୁଅନ୍ତି। ସାର୍ମାନେ ଆସନ୍ତି, ମ୍ୟାଡ଼ାମମାନେ ଆସନ୍ତି। ପାଖାପାଖି ଆମ ସ୍କୁଲରେ ଛଅ ସାତ ଜଣ ସାର୍ ଥାଆନ୍ତି ଆଉ ତିନି ଚାରି ଜଣ ମ୍ୟାଡ଼ାମ୍ ଥାଆନ୍ତି। ତା ସହିତ ଆମର ଦୁଇଟି ପିଅନ ଭାଇନା ମାନେ ଥାଆନ୍ତି। ଗୁରୁ ଦିବସ ସକାଳେ ହେଇଯାଏ। ସାର୍ ଆଉ ମ୍ୟାଡ଼ାମମାନେ ଆସନ୍ତି, ଗୋଟିଏ ଜାଗାରେ ଏକାଠି ହୁଅନ୍ତି। ଆମେ ସମସ୍ତେ ଏକାଠି ହଉ। ଝିଅ ପିଲାମାନେ ସାର୍ଙ୍କୁ ବନ୍ଦାନ୍ତି, ଘିଅ ଦୀପ ଲଗାନ୍ତି, ତାଙ୍କ ମୁଣ୍ଡରେ ଚନ୍ଦନ ଦେଇ, ଫୁଲଟେ ଦେଇ ମୁଣ୍ଡିଆଟେ ମାରନ୍ତି। କେହି କେହି ପିଲା ହୁଳହୁଳି ବି ଦିଅନ୍ତି, ଆମେ ଦେଖିଛୁ। ହଁ ଆଜ୍ଞା, ଆଉ ବୋଧେ ଏସବୁ ସ୍କୁଲରେ ହେଉନଥିବ। କ'ଣ ହେଉଛି ମୁଁ ବି ଜାଣିନି, କହିବାଟା ଠିକ୍ ନୁହେଁ କ'ଣ ହେଉଛି କ'ଣ ନାହିଁ। ତଥାପି ମୁଁ ମୋର ଅନୁଭୂତି ଆପଣମାନଙ୍କ ଆଗରେ ବଖାଣୁଛି। ଲାଗୁଛି ଆପଣମାନେ ବି ସ୍କୁଲରେ ସେମିତି ହେଉଥିବ। ଆଉ କିଛି ମୋଠୁ ଶୁଣିକି ମନେ ପକାଇକି ଟିକେ ମୁରୁକି ହସି ନେବେ। ଆଜ୍ଞା ହଁ, ସବୁ ଠିକ୍ ସମୟରେ ହେଇଯାଏ। ତାପରେ ଆମେ ସାର୍ଙ୍କୁ ସେ ଯେଉଁ ରେନୋଲ୍ଡ ପେନ୍, ରୋଟୋମ୍ୟାକ୍ସ, ଫ୍ଲୋରା ପେନ୍ ଦେଉ। ସେଲୋ ଗ୍ରିପରର ପେନ୍ ଥାଏ, ସେତେବେଳେ ଆଣିକି ଦେଉ। ଆଉ ଗୁଡ଼ାଏ ଖଣ୍ଡେ ୟୁଜ୍ ଆଣ୍ଡ ଥ୍ରୋର ପେନ୍ ବି ଆଣିକି ଆମେ ସାର୍ଙ୍କୁ ଦେଉ। କିଛି ଆଶା ନଥାଏ। ସାର୍ ବାଡ଼ାନ୍ତି, ସେ ସାର୍ ଭଲ, ସେ ସାର୍ ଭଲ ପଢ଼ାନ୍ତି, ଏ ସାର୍ ଭଲ ପଢ଼ାନ୍ତିନି, କି ସେ ମ୍ୟାଡ଼ାମ୍ ବେଶୀ ବୁଝେଇ ପାରୁନାହାନ୍ତି, ସେ ମ୍ୟାଡ଼ାମ୍ ସବୁବେଳେ ରାଗୁଛନ୍ତି, ଖେଳ ଛୁଟିରେ କାହିଁ ଛାଡ଼ୁନାହାନ୍ତି, କିଛି ମନରେ ଭାବନା ନଥାଏ। ଆଜିକାଲି ତ ବଡ଼ ବଡ଼ ପାଚେରୀ ହେଇଗଲାଣି, ସ୍କୁଲ ବାହାରକୁ ପିଲା ଆସିପାରୁନାହାନ୍ତି। ଆମେ ତ ବଙ୍କ ମାରିକି ପଳାଉଥିଲୁ, ଖାଇବା ଛୁଟିରେ ଘରକୁ ପଳାଉଥିଲୁ, ବହୁତ କିଛି କରୁଛୁ, ମାଡ଼ ବି ଖାଇଛୁ। ଏମିତି ସୁଖ ଦୁଃଖରେ ଗୁରୁ ଦିବସଟା କଟିଯାଏ। ଗୁରୁ ଦିବସରେ ତାପରେ ଆସେ ଆମର ଭୋଜନ ପ୍ରକ୍ରିୟା। ହାତରେ ତ ଏତେ ପଇସା ବି ନଥାଏ ଯେ ଆମେ ସାର୍ଙ୍କୁ ଭାତ ଡାଲମା କରି କିଛି ରୋଷେଇ କରି ଖାଇବାକୁ ଦେବୁ। ସେଇ ଯେଉଁ 10 ଟଙ୍କିଆ, 5 ଟଙ୍କିଆ ଯେଉଁ ବିସ୍କୁଟ୍, ଆମେ ଛୋଟବେଳେ ତାକୁ ଏମିତି କମ୍ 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 ହେଇ ମ୍ୟାରିଗୋଲ୍ଡ ବିସ୍କୁଟ୍ ଆସିଥାଏ, ସେଇଆକୁ ସାର୍ଙ୍କୁ ଦେଉ। ସାର୍ ବି ଖୁସିରେ ଖାଆନ୍ତି। ଆଉ ସାର୍, ଆମେ ବି ଅପେକ୍ଷା କରିଥାଉ ଯେ ଗୁରୁ ଦିବସରେ ଆମେ ସାର୍ଙ୍କୁ କିଛି ଦେଲୁ, ସାର୍ ବି ଆମ ଶିଶୁ ଦିବସରେ କ'ଣ ଦେବେ। ସାର୍ ମାନେ ବି ନିରାଶ କରନ୍ତିନି, ଶିଶୁ ଦିବସରେ ବହୁତ କିଛି ଦିଅନ୍ତି। ସେଉ ବୁନ୍ଦିଆଠୁ ଆରମ୍ଭ କରି ସମସ୍ତଙ୍କୁ ଗୋଟେ ଗୋଟେ ପେନ୍। ଆମେ ତ ପାଖାପାଖି 180, 200 ପିଲା ଥାଉ। ସାର୍ଙ୍କୁ କିଛି କଲେକ୍ସନ୍ କରି 50 ପଇସା, ଟଙ୍କାଟା କଲେକ୍ସନ୍ କରିଦେଉ। ସେଇ ସାତ ସାତ ଆଠଟା ସାର୍ ବି ଆମକୁ 200 ପିଲାଙ୍କୁ କଲେକ୍ସନ୍ କରିକି ଦିଅନ୍ତି। ତ ଇଏ ଥିଲା ଆମ ସମୟର ଗୁରୁ ଦିବସର କଥା। କିଏ କାହାର ସକାଳୁ ଉଠି ଟଗର ଫୁଲ ଆଣି, କିଏ ମନ୍ଦାର ଫୁଲ ଆଣି, ସକାଳୁ ଗାଧେଇ ଭାଷଣ ଫାଷଣ ପ୍ରତିଯୋଗିତା ବି ହୁଏ। ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରେ ପିଲାଙ୍କୁ ଯିଏ ରହନ୍ତି, ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ, ଥାର୍ଡ଼ରେ ରୁହନ୍ତି, ତାଙ୍କୁ ବି ପୁରସ୍କାର ବି କରାଯାଏ। ଏଇସବୁ ପ୍ରକ୍ରିୟାରେ ଆମର ଗୁରୁ ଦିବସଟା ପଳେଇଛି, କଟିଛି। କାହିଁକି ଜାଣି ଆଜି ମନେ ପଡ଼ିଗଲା ତ ଆପଣମାନଙ୍କୁ ଟିକେ ସେୟାର କରିଦେଲି। ଲାଗୁଛି ଭଲ ଲାଗିବ। ଭଲ ଲାଗିଲେ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।